ସ୍ପେଶାଲ ହେଉଛି ବର୍ତ୍ତମାନ ଚିଙ୍ଗୁଡ଼ି ଚପ୍, ଅଣ୍ଡା ଚପ୍, ପନିର ପକୋଡ଼ା ହେଲା, ଚିକେନ୍ ଚପ୍ ହେଲା, ଆଉ ବିରିୟାନୀ ମୋର ରହୁଛି 100 ଟଙ୍କାରେ ବିରିୟାନୀ ରହୁଛି, ସଫିସିଏଣ୍ଟ ଚିକେନ୍ ବିରିୟାନୀ ରହୁଛି। ହ୍ୟାଲୋ ଭାଇ, ଆପଣଙ୍କ ସମସ୍ତଙ୍କୁ ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ୱେଲକମ୍। ତ ସବୁଦିନ ଆମେ ଯାଉ ଆପଣଙ୍କ ବଢ଼ିଆ ବଢ଼ିଆ ଖାଇବା ଜିନିଷ ଦେଖାଉ। ତ ଆଜି ଆମେ ଟିକେ ପଳେଇ ଆସିଛୁ ଆମର ରସୁଲଗଡ଼ ଛକକୁ, ମାନେ ଆପଣ ରସୁଲଗଡ଼ରୁ ଏସପ୍ଲାନେଡ୍ ଆଡ଼କୁ ଯେଉଁ ଯିବେ, ମାନେ ବମିଖାଲକୁ ଏଣ୍ଟ୍ରି କଲାବେଳକୁ ଗୋଟେ ଅଛି ନୂଆ ଗୋଟେ ଆଉଟଲେଟ୍ ଖୋଲିଛି ଭାଇନାଙ୍କର, ମନପସନ୍ଦ ଫୁଡ଼। ଆମେ ଆକ୍ଚୁଆଲି ସେଇଠିକି ଆସିଲୁ। ଆମେ ଆଜି ଫାଷ୍ଟ ଆକ୍ଚୁଆଲି ଗଲାବେଳେ ନଜର କଲୁ କି ଭାଇନା ଦୋକାନରେ ବହୁତ ଭିଡ଼ ହୋଇଛି, ପିଲାମାନେ ବହୁତ ଖାଉଛନ୍ତି। ତ ଆମେ ଟିକେ ଆସିଥିଲୁ ଏନକ୍ୱାରି କରିବାକୁ, ଆଉ ଦେଖିଲୁ ବହୁତ ଭେରାଇଟିର ଜିନିଷ ତାଙ୍କ ପାଖରେ ଆଭେଲେବୁଲ୍ ଅଛି। ତ ଆମେ ତାଙ୍କୁ ଦେଇଛୁ ଗୋଟେ ଫୁଲ୍ ପ୍ଲେଟ୍ ଚିକେନ୍ ପକୋଡ଼ାର ଅର୍ଡ଼ର। ତ ଭାଇନା ବନେଇବେ ଚିକେନ୍ ପକୋଡ଼ା, ଆମେ ଆଣିବା ଖାଇବା, ଆପଣମାନେ ତ ସେୟାର କରିବା କେମିତି ଲାଗିଲା ଚିକେନ୍ ପକୋଡ଼ା ଟେଷ୍ଟ। ଆପଣ ପୁରା ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, କାରଣ ଏହା ନୂଆ ଜାଗାଟା, ଆମେ ବି ଫାଷ୍ଟ ଏକ୍ସପ୍ଲୋର୍ କରୁଛୁ ଏଇଟା। ତ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟା ନିଶ୍ଚୟ ଭଲ ଲାଗିବ ନା କ'ଣ? ଚାଲନ୍ତୁ ଦେଖିବା। ତ ଆମେ ଦେଖନ୍ତୁ ଭାଇନାଙ୍କୁ ଦେଇଛୁ ଗୋଟେ ଗରମା ଗରମ ଚିକେନ୍ ପକୋଡ଼ାର ମାନେ ଅର୍ଡ଼ର। ଭାଇନା ଟି ବନାଉଛନ୍ତି ଚିକେନ୍ ପକୋଡ଼ା, ଦେଖନ୍ତୁ ଉପରୁ ତ ଚିକେନ୍ ପକୋଡ଼ାର ଦେଖାହେଉଛି ଟେକ୍ସଚର୍ ବହୁତ ବଢ଼ିଆ। ଗୋଟେ ଥର ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ଆଉ ଏଇଟା ହେଉଛି ଭାଇନାଙ୍କ ଆଉଟଲେଟ୍ ମନପସନ୍ଦ ଫୁଡ଼। ଆଉ ଏଠି ତାଙ୍କର ଏଇଟା ହେଉଛି ମେନୁ, ମେନୁରେ ତାଙ୍କର ଦେଖନ୍ତୁ ଜିନିଷ ଆଭେଲେବୁଲ୍ ଅଛି। ଆମର ଭେଜ୍ ନୁଡ଼ୁଲ, ଏଗ୍ ନୁଡ଼ୁଲ, ଏଗ୍ ଚିକେନ୍ ନୁଡ଼ୁଲ୍ସ, ନନ୍ ଭେଜ୍ ମିକ୍ସ ନୁଡ଼ୁଲ, ଡବଲ୍ ଏଗ୍ ରୋଲ୍, ଆଉ ଭେଜ୍ ମିକ୍ସ ରୋଲ୍, ଏଗ୍ ଚିକେନ୍ ରୋଲ୍, ଚିକେନ୍ ପକୋଡ଼ା, ଚିଲି ଚିକେନ୍, ସବୁ ଏଇ ସବୁ ଭେରାଇଟିର ଜିନିଷ ଅଛି। ଆଉ ସବୁର ରେଟ୍ ଅଛି 50 ଟଙ୍କା, 20 ଟଙ୍କା, 40 ଟଙ୍କା, ମାନେ ହାଏଷ୍ଟ ରେଟ୍ ଅଛି ଯେଉଁଟା 50 ଟଙ୍କା। ତ ଆମେ ତ ଚିକେନ୍ ପକୋଡ଼ା ଗୋଟେ ଦେଇଛୁ ଯାହାର ରେଟ୍ ହେଉଛି 50 ଟଙ୍କା। ତ ଆମେ ଯିବା ଟିକେ ଦେଖିବା ଚିକେନ୍ ପକୋଡ଼ା। ତ ଭାଇନା ଆମର ଗରମା ଗରମ ଚିକେନ୍ ପକୋଡ଼ା ଏଠି ଇଏ କରିକି ବାହାରି ଗଲାଣି ପ୍ଲେଟ୍ରେ। ତ ଆମେ ଟିକେ ଚିକେନ୍ ପକୋଡ଼ା ଖାଇବା, ଆଉ ଦେଖିବା କେମିତି କ'ଣ ଲାଗୁଛି ଓଭରାଲି ଟେଷ୍ଟ। ଦେଖନ୍ତୁ ଆମ ହାତରେ ପଳେଇ ଆସିଲା ଗୋଟେ ଗରମା ଗରମ ମନପସନ୍ଦ ଫୁଡ଼ର ଚିକେନ୍ ପକୋଡ଼ା। ତ ଆମ ହାତରେ ଆସିଯାଇଛି ମନପସନ୍ଦ ଚିକେନ୍ ପକୋଡ଼ା। ତ ଚାଲନ୍ତୁ ଦେଖିବା କେତେ ପିସ୍ ଦେଇଛନ୍ତି ଭାଇ, ଦେଖନ୍ତୁ 10 ପିସ୍ ଆରାଉଣ୍ଡ ଚିକେନ୍ ଅଛି। ସାଇଜ୍ ଦେଖୁଛନ୍ତି ପକୋଡ଼ାର ବହୁତ ବଢ଼ିଆ ଅଛି, ସାଇଜ୍ ପୁରା ମିଡ଼ିୟମ୍ ସାଇଜ୍, ଆଉ ବେଶୀ ବଡ଼ ନୁହଁ କି ବେଶୀ ଛୋଟ ନୁହଁ, ଏଇ ସାଇଜ୍ର ଆକ୍ଚୁଆଲି ଭଲ ଲାଗେ। ଆଉ ଉପରୁ ଦେଖାଯାଉଛି ବି ପୁରା ଭଲସେ ମାନେ ହେଇଛି ଜିନିଷଟା। ଆଉ ଆମେ ଟିକେ ନେଇ ଆସିଲୁ ସାଲାଡ଼, କାହିଁକି ନା ମୋତେ ଟିକେ ସାଲାଡ଼ ଦେଖିକି ବହୁତ ଲୋଭ ହେଲା, ଟିକେ ଭାଇଙ୍କୁ ମାଗିଲି କି ସାଲାଡ଼ ଟିକେ ଦେଇପାରିବେ ଯଦି, ତ ଭାଇ ଦେଲେ ଟିକେ ସାଲାଡ଼। ଆଉ ଚିକେନ୍ ପକୋଡ଼ା ଦେଖନ୍ତୁ, ଦେଖିକି ଗୋଟେ ଜିନିଷ ବହୁତ ଭଲ ଲାଗିଲା କି ଚିକେନ୍ ପକୋଡ଼ାରେ ଚିକେନ୍ ପିସ୍ ଯେତିକି ପକୋଡ଼ା ସାଇଜ୍ ସେତିକି ଅଛି। ଅଲଗା ଜାଗାରେ କ'ଣ ହୁଏ ନା ତାକୁ କୋଟିଂ ଦେଇକି ପୁରା ବଡ଼ ବଡ଼ ପିସ୍ କରିଦିଅନ୍ତି, କିନ୍ତୁ ଆକ୍ଚୁଆଲି ଭିତରୁ ଏଡ଼ିଟେ ଚିକେନ୍ ବାହାରୁଥିବ ଆଉ ପୁରା କନଫ୍ଲୋର୍ରେ ଫୁଲ୍ ହେଇଯାଇଥିବ। ତ ଏଇଟା ତ ଗୋଟେ ପଜିଟିଭ୍ ଆମକୁ ଦେଖାହେଲା। ଗ୍ରୀନ୍ ଚଟନି ଅଛି, ଟମାଟୋ ସସ୍ ଅଛି, ପିଆଜ ଅଛି, ଆଉ କ'ଣ ଦରକାର ଏଥିରେ, ଖାଲି ଟୁଟ୍ ପଡ଼ୁ। ହଁ, ତ ଟେଷ୍ଟ ବଢ଼ିଆ ଅଛି, ପୁରା ସିମ୍ପଲ୍ ହୋମ୍ଲି ଅଛି, ଚିକେନ୍ ପିସ୍ ବି ବହୁତ ସଫ୍ଟ ଅଛି, ଟେଷ୍ଟ ଭଲ ଲାଗିଲା। ମୁଁ ଆଉ ଟିକେ ଖାଉଛି, ତ ଅଦା ରସୁଣର ଟେଷ୍ଟଟା ଫ୍ଲେଭର୍ଟା ଆସିଛି ସେଥିରେ, ଭଲ ଅଛି ଟେଷ୍ଟ। ଚଟନିଟା ବି ବହୁତ ବଢ଼ିଆ ଅଛି, ଯେମିତି ଧନିଆ ଚଟନି ଆମର ଲାଗେ ସେଇଭଳିଆ ଲାଗୁଛି। ମୋଷ୍ଟ ଅଫ୍ ଦି ଜାଗାରେ ପୋଦିନା ଚଟନି ଯେଉଁ ଗ୍ରୀନ୍ ଚଟନି ଟାଇପ୍ର ଲାଗେ, ମାନେ ଟିକେ ୟୁନିକ୍ ଟେଷ୍ଟ ଅଛି ଗ୍ରୀନ୍ ଚଟନିଟା, ଟିକେ ଧନିଆ ଚଟନି ଭଳିଆ ଲାଗୁଛି। ଆଉ ଚିକେନ୍ ପକୋଡ଼ା ଟେଷ୍ଟ କହିବି ବହୁତ ଭଲ ଲାଗିଲା, ସଫ୍ଟ ବି ଅଛି ଚିକେନ୍ ପୁରା, ଆଉ ଟେଷ୍ଟ କଲାବେଳକୁ ପୁରା ମାନେ ଯେମିତି ଘରେ ଅଦା ରସୁଣ ଦେଇକି ଯେମିତି ହୁଏ ପୁରା ସିମ୍ପଲ୍ ୱେରେ, ପୁରା ସେମିତି ହିଁ ଲାଗୁଛି, ବଢ଼ିଆ ଲାଗୁଛି ଟେଷ୍ଟ। ଯେହେତୁ ଏକ୍ସଟ୍ରା କିଛି କୋଟିଂ ନାହିଁ, ଏକ୍ସଟ୍ରା ତେଲ କିଛି ସୋପ୍ କରିବାର ଚାନ୍ସ ହିଁ ନାହିଁ, ତ କିଛି ଖାଇଲେ ଏମିତି ହେଭି ଲାଗିବନି କି ମୁଁ ଏତେ ସାରା ଖାଇଦେଲି କ'ଣ। ତ ଫାଇନାଲ ଦେଖନ୍ତୁ ଆପଣମାନେ, ମୋ ହାତରେ ଅଛି ଗୋଟେ ମନପସନ୍ଦ ଫୁଡ଼୍ର, ଆମର ଦେଖୁଛନ୍ତି ଭାଇନାଙ୍କର ଏଇଟା ଆଉଟଲେଟ୍। ତ ଏ ଆଉଟଲେଟ୍ରୁ ଆମେ ଆଣିଛୁ ଗୋଟେ ପ୍ଲେଟ୍ ଫୁଲ୍ ଚିକେନ୍ ପକୋଡ଼ା। ପକୋଡ଼ା ଦେଖୁଛନ୍ତି ଉପରୁ ବଢ଼ିଆ ଦେଖାହେଉଛି, ପୁରା ମସଲା ମସଲା ପଡ଼ିକି ପୁରା ପକୋଡ଼ା ପୁରା ଉପରୁ ଝାକାସ ଦେଖାହେଉଛି। ଆଉ ଭାଇନା ଦେଇଛନ୍ତି ଉପରେ ଟିକେ ଆମକୁ ସାଲାଡ଼, ଆଉ ବାକି ଦୁଇଟା ଅଛି ଚଟନି, ଗ୍ରୀନ୍ ଚଟନି ଆଉ ଆମର ନର୍ମାଲ ଯେଉଁଟା ଆମର ଟମାଟୋ ସସ୍ ଯେଉଁଟା କୁହନ୍ତି। ତ ପକୋଡ଼ାର ସାଇଜ୍ ଦେଖନ୍ତୁ, ପକୋଡ଼ା ସାଇଜ୍ ତ ଓଭରାଲି ଷ୍ଟାଣ୍ଡାର୍ଡ ସାଇଜ୍ ଅଛି, ଆଉ 10ଟା ପିସ୍ ନେଉଛନ୍ତି ପକୋଡ଼ା ଫୁଲ୍ ପ୍ଲେଟ୍ରେ, ଆଉ ରେଟ୍ ଅଛି 50 ଟଙ୍କା। ଆମେ ଅଲଗା ଜାଗାରେ ବହୁତ ଜାଗାରେ ଖାଇଛୁ ଯେଉଁଠିକି ମାନେ 12ଟା ପିସ୍ ଦିଅନ୍ତି ଆଉ 60 ଟଙ୍କା ନିଅନ୍ତି,
ସେଇଠୁ ଭାଇନା ଦୁଇଟା ପିସ୍ କମେଇ ଦେଇଛନ୍ତି ଆଉ ରେଟ୍ ରଖିଛନ୍ତି ଚିକେନ୍ ପକୋଡ଼ାର 50 ଟଙ୍କା। ଆଉ ମେନ୍ ହେଉଛି ଦେଖନ୍ତୁ ଉପରେ ପକୋଡ଼ା ଉପରେ ଦେଖନ୍ତୁ କୋଟିଂ ଜମା ନାହିଁ, ଯେଉଁ ଆମେ କୋଟିଂଟା କହୁ ତ ପକୋଡ଼ା ଉପରେ ବହୁତ ପୁରା କୋଟିଂ ଜମା ନାହିଁ କହିବାକୁ ଚଳେ, ଆମର ଜଣା ହିଁ ପଡ଼ୁନି। ଆମର ଯେଉଁ କନଫର୍ର ଯେଉଁ କୋଟିଂ ଦିଆ ହୁଏ ସମସ୍ତେ ଦିଅନ୍ତି ପକୋଡ଼ା ଉପରେ ଆପଣ ଜାଣିଥିବେ, ଦେଖନ୍ତୁ ଟୋଟାଲି କୋଟିଂ ହିଁ ଦେଖାହେଉନି, ପୁରା ଲେସ୍ କୋଟିଂ ଆଉ ବହୁତ ବଢ଼ିଆ ବି ଦେଖାହେଉଛି। ଆଉ ଏ ପକୋଡ଼ାର ଗୋଟେ ବଢ଼ିଆ ବାସ୍ନା ଆସୁଛି, ତ ମୁଁ ଟିକେ ଟେଷ୍ଟ କରୁଛି ଆଉ ଦେଖିବା କେମିତି ଲାଗୁଛି। ପକୋଡ଼ା ଭିତରଟା ପୁରା ବଢ଼ିଆ ଆସୁଛି, ଟୋଟାଲି କଞ୍ଚା ନାହିଁ, ପୁରା ଗୋଟେ ମାନେ ସବୁ ଯାକ ଯେଉଁ ଚଟନି ସହିତ ମଡ଼େଇକି ଉପରେ ଚାଟ୍ ମସଲା ଲୁଣ ଜିରା ଗୁଣ ଟିକେ ମାଡ଼ ହେଇଛି, ସବୁ ଜିନିଷ ମିଶେଇ ମାସେଇକି ଖାଇଲା ବେଳକୁ ଗୋଟେ ପକୋଡ଼ାର ଗୋଟେ ଫ୍ଲେଭର ପୁରା ଅଲଗା ପ୍ରକାର ଆସେ, ବାସ୍ନା ବି ଗୋଟେ ପୁରା ଅଲଗା ଆସୁଛି। ତ ମୋତେ ତ ଯେଉଁ ଗୋଟେ ଦୁଇଟା ବାଇଟ୍ ଖାଇଲେଣି ବଢ଼ିଆ ଲାଗୁଛି ପକୋଡ଼ା। ଆପଣ ଏଠିକି ଆସିକି ପକୋଡ଼ା ବି ଗୋଟେ ଥର ଟ୍ରାଏ କରିପାରିବେ। ପକୋଡ଼ାରେ ତ ବହୁତ ସାରା ଭେରାଇଟି ରଖୁଛନ୍ତି, ଦେଖନ୍ତୁ ଚିକେନ୍ କଷା ବି ରଖୁଛନ୍ତି, ପନିର ପକୋଡ଼ା ରଖୁଛନ୍ତି, ଆମର ଏଗ୍ ଚପ୍ ରଖୁଛନ୍ତି, ସବୁ ଯାକ ତାଙ୍କ ମେନୁ ଏତେ ସାରା ଭେରାଇଟି ରଖୁଛନ୍ତି, କିନ୍ତୁ ଆମେ ତ ସବୁ ଏକା ସାଙ୍ଗେ ଖାଇପାରିବୁନି, ତ ଆମେ ସ୍ପେଶାଲି ଟିକେ ଆଣିଥିଲୁ ଭାଇନାଠୁ ପକୋଡ଼ା ଟ୍ରାଏ କରିବା ପାଇଁ। ଆଉ ପକୋଡ଼ା ତ ମୋତେ ମାନେ ଓଭରାଲି ବହୁତ ବଢ଼ିଆ ଲାଗିଲା, ଆଉ ଚଟନିଟା ଯେଉଁଟା ଦେଇଛନ୍ତି ଗ୍ରୀନ୍ ଚଟନିଟା, ଗ୍ରୀନ୍ ଚଟନି ଟେଷ୍ଟ ବି ବହୁତ ବଢ଼ିଆ ଲାଗିଲା। ଆଉ ଟିକେ ଭିଡ଼ ବି ହେଉଛି ଯେହେତୁ ଏଇଟା ଗହଳ ମାର୍କେଟ, ରସୁଲଗଡ଼ ପୁରା ଛକ, ପ୍ରପର୍ ଛକ, ଆପଣ ଏଇଠୁ ଯେଉଁ ସିଧା ରୋଡ଼ଟା ଆପଣ ଦେଖୁଛନ୍ତି ସେ ସାମ୍ନାରେ ଦେଖାଉଛି, ଟିକେ ଜୁମ୍ କରିକି ଆମେ ଦେଖେଇବୁ ଏଇଟା ଏକ୍ସପ୍ଲାନେଟ୍ ଦେଖନ୍ତୁ, ଏ ରୋଡ଼ଟା ଜାଣିପାରୁଥିବେ ଆମର ଯାଇଛି ପୁରା ଡାଇରେକ୍ଟ ଆମର କଳ୍ପନାକୁ ଟଚ୍ ହେଇଛି, ଆମର ବମିଖାଲ ରୋଡ଼ ଏଇଟା। ତ ଜଷ୍ଟ ଆପଣ ଯଦି ଏଣ୍ଟ୍ରି କରିବେ ମାନେ ରସୁଲଗଡ଼ ଫ୍ଲାଏଓଭର ଏଇଟା ଦେଖାଉଛି ଆପଣଙ୍କୁ, ଫ୍ଲାଏଓଭର ଯଦି ବମିଖାଲ ରୋଡ଼ ଟଚ୍ କରିବେ ଜଷ୍ଟ ଦେଖିବେ ସେଇଠି ଅଛି ବାଁପଟ ସାଇଡ଼୍ରେ ଗୋଟେ ମନପସନ୍ଦ ଫୁଡ଼ ଭାଇନାଙ୍କ ଆଉଟଲେଟ୍ ଯେଉଁଟା, ତ ଆପଣ ଦେଖୁଛନ୍ତି ଆମ ସାମ୍ନାରେ ଅଛନ୍ତି ମନପସନ୍ଦ ଫୁଡ଼ର ଓନର ଯିଏ, ଭାଇନା ନାଁଟା ଟିକେ ଆପଣଙ୍କର କହିଦେଉ ନାଁଟା ରଫି ସୁକାନ୍ତ ରାଉତ। ଆଚ୍ଛା, ତ ଏଇ ଯେଉଁ ଆଉଟଲେଟ୍ କେତେ ଦିନ ହେଲା କ'ଣ ଷ୍ଟାର୍ଟ କଲେଣି ଆପଣ? ନାଇଁ ଆକ୍ଚୁଆଲି କହିବାକୁ ଗଲେ ଆମର ଆମର ଏଇଟା ହେଲା ମୌଳିକ ବୃତ୍ତି, ମାନେ ଦୀର୍ଘ 40 ବର୍ଷ ହେଲାଣି ଆମର ଫୁଡ଼ କାରବାର ଏଗୁଡ଼ାକ ସବୁ ହୁଏ। ତ ବର୍ତ୍ତମାନ ଏବେ ମନପସନ୍ଦ କରିକି ଏଇ ଯେଉଁ ନୂଆ ଖୋଲିବାର ବାହାନା, ଦେଖନ୍ତୁ ବଜାରରେ ବହୁତ ପ୍ରକାର ଖାଦ୍ୟ ମିଳୁଛି, ଲୋକ ଆପଣମାନେ ସମସ୍ତେ ଜାଣିଛନ୍ତି ଭଲ ମିଳୁଛି, କିନ୍ତୁ ସବୁଠାରୁ ବଡ଼ କଥା ହେଲା ଗୋଟେ ହୋମ୍ କିଚେନ୍ରେ ବନେଇକି ଆଣିକି ଆମେ ଦେବା, ଆଉ ଯେଉଁଟାକି ଲୋକଙ୍କୁ କମ୍ ପ୍ରାଇସ୍, କାହିଁକିନା ଆଜିକାଲି ଆମେ ସମସ୍ତେ ଘରେ ନିଜେ ନିଜେ ସବୁ ବନେଇବା ଶିଖିଛନ୍ତି, ତ ଆମେ ଯଦି ଦୋକାନରେ ଯଦି ଜଣେ କଷ୍ଟମରକୁ ଘରୋଇ ଆଇଟମ୍ ବନେଇକି ଦେଇକି ତା ସହିତ ସ୍ୱଳ୍ପ ମୂଲ୍ୟରେ ଯଦି ଆମେ ଦେଇପାରିଲେ, ମୁଁ ଭାବୁଛି ଏଇଟା ଆମ ପାଇଁ ଗୋଟେ ନର୍ମାଲ ଛୋଟିଆ ସେବାଟା ହେଇପାରିବ ଲୋକମାନଙ୍କ ପାଇଁ, ଆଉ କ'ଣ କହିପାରିବା ଏ ଦରଦାମ ଦୁନିଆ ଭିତରେ ଆଉ କ'ଣ କହିପାରିବା। ସ୍ପେଶାଲ ହେଉଛି ବର୍ତ୍ତମାନ ଚିଙ୍ଗୁଡ଼ି ଚପ୍, ଅଣ୍ଡା ଚପ୍, ପନିର ପକୋଡ଼ା ହେଲା, ଚିକେନ୍ ଚପ୍ ହେଲା, ଆଉ ବିରିୟାନୀ ମୋର ରହୁଛି 100 ଟଙ୍କାରେ ବିରିୟାନୀ ରହୁଛି, ସଫିସିଏଣ୍ଟ ଚିକେନ୍ ବିରିୟାନୀ ରହୁଛି, ଭେଜ୍ ବିରିୟାନୀ 70 ଟଙ୍କାରେ ରହୁଛି, ତ ଏଇ ଟାଇପ୍ର ସବୁ ମାନେ ପ୍ରାଇସ୍ଟା ବାହାର ମାର୍କେଟ୍ରୁ ଟିକେ କମ୍, ସେଥିପାଇଁ ମୁଁ ନିଜେ ନିଜେ ଟିକେ ଏ ଜିନିଷରେ ମାନେ ହ୍ୟାଣ୍ଡେଲ୍ କରୁଛି। ଆଚ୍ଛା, ରେଟ୍ ସବୁ କ'ଣ ରଖିଛନ୍ତି ସବୁ? ରେଟ୍ ଅଛି ଅଣ୍ଡା ଚପ୍ ଅଛି ମାନେ 2 ଗୋଟେ ପ୍ଲେଟ୍ ହିସାବ ସେଇଟା 20 ରୁପିଜ୍, ଆଉ ଚିଙ୍ଗୁଡ଼ି ଚପ୍ ବି ସିଏ ବି 20 ରୁପିଜ୍, ସବୁ ପ୍ଲେଟ୍ ସିଷ୍ଟମ୍ 20 ରୁପିଜ୍। ଆଚ୍ଛା, ଅଣ୍ଡା ଚପ୍ ଯେଉଁଟା ଗୋଟା ଅଣ୍ଡା ନା ଫାଳ କରିକି ଦେଉଛନ୍ତି? ମାନେ ନାଇଁ ନାଇଁ ଗୋଟା ଅଣ୍ଡା ଅଲଗା ଅଛି, ଫାଳ ଅଣ୍ଡା ବି ଅଲଗା ଅଛି। 20 ଟଙ୍କା ଯେଉଁଟା କହିଲେ କ'ଣ? 20 ଟଙ୍କା ଯେଉଁଟା ହେଲା ଏଇଟା ମାନେ 2 କୁ 20 ଟଙ୍କା ସେଇଟା ହେଲା ଫାଳ ଅଣ୍ଡା, ତା ଦେହରେ ଟିକେ ମସଲା ଦିଆ ହେଇକି ହେଉଛି। ଆଚ୍ଛା, ଚିଙ୍ଗୁଡ଼ି ଚପ୍ଟା, ଚିଙ୍ଗୁଡ଼ି ମାନେ ଗୋଟା ଚିଙ୍ଗୁଡ଼ି ଆପଣ ଖାଇଲେ ଦେଖିପାରିବେ, ବଡ଼ ଚିଙ୍ଗୁଡ଼ି ଗୋଟା ଚିଙ୍ଗୁଡ଼ି, ଆଉ ପନିର ପକୋଡ଼ା ବି ସେମିତି ଆମର ଫିଙ୍ଗର ସାଇଜ୍ର, ଏଇସବୁ ଟାଇପ୍ର ଟିକେ ଯେମିତି ଲୋକଙ୍କ ରୁଚିପୂର୍ଣ୍ଣ ଟିକେ ଲାଗିବ ସେଇ ଟାଇପ୍ର ହେଉଛି ଆଉ, ତାପରେ ଇଭିନିଂରେ ଏଇସବୁ ଫାଷ୍ଟ ଫୁଡ଼ ଆଇଟମ୍ ସବୁ ଚାଲୁଛି। ଆଚ୍ଛା, ବନ୍ଦ କରି ଗଲାବେଳକୁ ରାତି 10 ପାଖାପାଖି? ହଁ, 10-11 ଭିତରେ, କିନ୍ତୁ ତା ସହିତ ବି ଆମେ ରୋଡ଼ ସାଇଡ଼୍ରେ ବିଜନେସ୍ କରିବାକୁ ହେଲେ ଆପଣମାନେ ସମସ୍ତେ ଜାଣିଛନ୍ତି ଭୁବନେଶ୍ୱରରେ ବିଏମ୍ସିର ସବୁ ଯେଉଁ ଯେଉଁ ସବୁ ନିୟମ ରହିଛି ତାକୁ ବି ଆମକୁ ସବୁ ମାନିବାକୁ ପଡ଼ିବ ପଡ଼ୁଛି, ଅପ୍ ଟୁ ଫୁଡ଼ ଲାଇସେନ୍ସ ହେଲା, ଯାହାଫଳରେ କି ପାଖରେ ଅଳିଆ ଆବର୍ଜନା ହେଲା, ହାଇଜିନିକ କିଛି ଖାଦ୍ୟ ପଦ୍ୟ ଏପଟ ସେପଟ ହେଲା, ସମସ୍ତେ ଯେମିତି ହେଲ୍ଥ ଡିପାର୍ଟମେଣ୍ଟ ସମସ୍ତେ ଚେକିଂରେ ଆସୁଛନ୍ତି ଦେଖୁଛନ୍ତି, ନର୍ମାଲ ଲୋକମାନଙ୍କୁ ସବୁ ଠିକ୍ ଲାଗୁଛି। ଆଉ ସବୁଦିନ ଏଇଠୁ କେତେବେଳେ ଆସୁଛନ୍ତି ଆପଣ ଆମ ଭିୟର ମାନଙ୍କୁ ଟିକେ କହିଦିଅନ୍ତୁ? ଆମର ଆକ୍ଚୁଆଲି ପିଲାମାନେ ଆମର ନେଇକି ପଳେଇ ଆସୁଛନ୍ତି, ସବୁ ଘରୁ ପ୍ରିପାରେସନ କରିକି ଆସିଲା ବେଳକୁ 12:00 ଭିତରେ ଆସିକି ପହଞ୍ଚି ଯାଉଛନ୍ତି। ଦିନରେ ଆମର ବିରିୟାନୀ କଣ୍ଟିନ୍ୟୁ ଚାଲୁଛି ଖରାବେଳେ, ଭେଜ୍ ଆଉ ନନ୍ଭେଜ୍ 2 ଆଗ। ଆପଣଙ୍କ ସ୍ପେଶାଲ ଡିମାଣ୍ଡ କୋଉଟା, ମାନେ ଆମେ ଭିୟର୍ସକୁ ଜଣାଇବାକୁ ଚାହୁଁ ଆପଣଙ୍କର ଆଉଟଲେଟ୍ଟା ସ୍ପେଶାଲ କ'ଣ ପାଇଁ? ସେମିତି କହିବାକୁ ଗଲେ ଓଭରାଲି ସବୁ ଜିନିଷ ଭଲ ହେଉଛି, କିନ୍ତୁ ବେଶୀ ବଢ଼ିଆ ହେଉଛି ଏଇ ଚିକେନ୍ ପକୋଡ଼ା ଯୋଉଟା ଆମର ଖାଇଲେ, କର୍ଣ୍ଣଫ୍ଲାୱର୍ ଲେସ୍ ଟୋଟାଲ ଆପଣ ଖାଇଲେ ଜାଣିପାରିବେ କ'ଣ ହେଉଛି। ଆକ୍ଚୁଆଲି ମ୍ୟାରିନେସନରେ କ'ଣ କ'ଣ ପକଉଛନ୍ତି? କିଛି ନାହିଁ, ନର୍ମାଲ ଚିକେନ ଯେମିତି ଆମେ ଘରୋଇ ପ୍ରୋସେସରେ କରୁଛେ, ଛେଚା ମସଲା ଦିଆ ହେଉଛି, ବାସ୍ ଚିକେନ୍ ପକୋଡ଼ା କିଛି ସମୟ ଗୁଳିଆ ହେଇକି ରହିଲା ପରେ
ତାପରେ ପକୋଡ଼ା ପକେଇଲେ ଅଟୋମେଟିକ ଫୁଲିବ, ମାନେ କୋଡ଼ କିଛି ବି ଦେଉ ନାହିଁ, ନାହିଁ କିଛି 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 ନାହିଁ। ଆମ ଭିୟର୍ସକୁ ଆପଣ କ'ଣ କହିବେ ଆପଣଙ୍କ ତରଫରୁ? ଆଉଥରେ ଏତିକି ସବୁ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ସମସ୍ତଙ୍କୁ ଆମ ମନପସନ୍ଦ ଫୁଡ଼ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଯେବେ ବି ଆପଣ ଭୁବନେଶ୍ୱର କେବେ ବି ଆସିବେ, ନିଶ୍ଚୟ ଆମ ରସୁଲଗଡ଼ ଚକରେ ଓହ୍ଲେଇବେ, ଆଉ ମନପସନ୍ଦ ଷ୍ଟଲ୍କୁ ହିଁ ଆସିବେ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ବହୁତ ବଢ଼ିଆ ଲାଗିଲା।